ଆମେରିକାରେ ଅର୍ଥନୈତିକ ମାନ୍ଦାବସ୍ଥା, ଟେକ୍ କମ୍ପାନୀରୁ ଛଟେଇ ପରେ ଛଟେଇ, ବଢ଼ୁଛି ଆମେରିକା ନିବାସୀ ଭାରତୀୟଙ୍କ ଚିନ୍ତା। 60 ଦିନ ଭିତରେ ଅନ୍ୟ ନିଯୁକ୍ତି ନ ମିଳିଲେ ଛାଡ଼ିବାକୁ ପଡ଼ିବ ଆମେରିକା। ଆମେରିକାରେ ଥିବା ବିଭିନ୍ନ ଆମେରିକୀୟ ଟେକ୍ କମ୍ପାନୀ ପାଇଁ ସବୁବେଳେ ପ୍ରଥମ ପସନ୍ଦ ହୋଇ ଆସିଛନ୍ତି ଭାରତୀୟ ପ୍ରଫେସନାଲ୍ସ। ସେଥିପାଇଁ ସେଠାକାର ପ୍ରାୟ ସମସ୍ତ ଟେକ୍ କମ୍ପାନୀରେ ସବୁଠୁ ଅଧିକ କର୍ମଚାରୀ ହେଉଛନ୍ତି ଭାରତୀୟ। ଏପରିକି ଅନେକ ଭାରତୀୟ କେତେକ ଟେକ୍ କମ୍ପାନୀର ମୁଖ୍ୟ ପଦବୀରେ ମଧ୍ୟ ରହିଆସିଛନ୍ତି। ମାତ୍ର ସେହିସବୁ ନିଯୁକ୍ତିଦାତା କମ୍ପାନୀ କିଛିଦିନ ହେବ ଆରମ୍ଭ କରିଛନ୍ତି ଛଟେଇ ବା ଡିସ୍ମିସ୍। ଆଉ ଛଟେଇର ସବୁଠୁ ବେଶୀ ଶିକାର ହୋଇଛନ୍ତି ଭାରତୀୟ ପ୍ରଫେସନାଲ୍ସ। ଫିକା ପଡ଼ିଯାଇଛି ସେମାନଙ୍କର ମୋଟା ଅଙ୍କର ବେତନ, ବିଳାସପୂର୍ଣ୍ଣ ଜୀବନଶୈଳୀର ସ୍ୱପ୍ନ। ଆମେରିକାର ବଡ଼ ପ୍ରଯୁକ୍ତି କମ୍ପାନୀ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍ ଏବଂ ଆମାଜନ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବା ପରେ ସେଥିମଧ୍ୟରେ ବହୁ ଭାରତୀୟ ମଧ୍ୟ ଚାକିରି ହରାଇଛନ୍ତି। ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ 60 ଦିନ ଭିତରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନୂଆ ଚାକିରି ନ ମିଳିଲେ ଭିସା ଅବଧି ଶେଷ ହେବାର 10 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। ତେବେ ସମସ୍ୟା ହେଉଛି, ଯେତେବେଳେ ସବୁ କମ୍ପାନୀ ସେମାନଙ୍କ ଶହ ଶହ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି, ସେହି ସମୟରେ ନୂଆ ଚାକିରି ଯୋଗାଡ଼ କରିବା ମଧ୍ୟ ଏକ ପ୍ରକାର ଅସମ୍ଭବ ବ୍ୟାପାରରେ ପରିଣତ ହୋଇଛି। ସୂଚନା ଅନୁସାରେ ଗତବର୍ଷ ନଭେମ୍ବର ପରଠାରୁ ଆମେରିକା ପ୍ରଯୁକ୍ତି ଶିଳ୍ପରେ 2 ଲକ୍ଷ ଆଇଟି କର୍ମଚାରୀ ଛଟେଇର ଶିକାର ହୋଇଛନ୍ତି। ସେଥିରୁ 30-40% ହେଉଛନ୍ତି ଭାରତୀୟ। ଆମେରିକାର ଆଇଟି କମ୍ପାନୀଗୁଡ଼ିକ ପ୍ରତିବର୍ଷ ଭାରତ ଏବଂ ଚୀନର ହଜାର ହଜାର ଆଇଟି ପ୍ରଫେସନାଲ୍ସକୁ ଭିଜା ଦେଉଛନ୍ତି। H-1B ଏବଂ L-1 ଭିସା ବଳରେ ସେମାନେ ଆମେରିକାରେ ରହୁଛନ୍ତି। H-1B ଭିସା ସେହି ବିଦେଶୀ ନାଗରିକଙ୍କୁ ପ୍ରଦାନ କରାଯାଉଛି ଯେଉଁମାନେ ଆମେରିକୀୟ କମ୍ପାନୀ ପାଇଁ ଆମେରିକାରେ କାମ କରୁଛନ୍ତି। ତେବେ ଏଭଳି ଭିସା ପାଖରେ ଥିବା ବେଳେ ଚାକିରି ହରାଇଥିବା ଭାରତୀୟମାନେ ନୂଆ ଚାକିରି ପାଇବାକୁ ସେଠାରେ ସଂଘର୍ଷ କରୁଛନ୍ତି। ବିଶେଷ କରି ଯେଉଁମାନେ ସେଠାରେ କିଛି ସମ୍ପତ୍ତି କିଣିଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଏବେ ଚିନ୍ତାରେ। ଆମେରିକାରେ ରହୁଥିବା ଭାରତୀୟ ପେସାଦାରମାନଙ୍କ ମାଧ୍ୟମରେ ଭାରତ ବିପୁଳ ପରିମାଣରେ ବିଦେଶୀ ମୁଦ୍ରା ପାଇଥାଏ। ଏଭଳି ସଙ୍କଟ ସମୟରେ ପରସ୍ପର ସହ ସମ୍ପର୍କରେ ରହିବା ଲାଗି ଚାକିରି ହରାଇଥିବା ଭାରତୀୟ ଆଇଟି କର୍ମଚାରୀମାନେ ବିଭିନ୍ନ ଅନ୍ଲାଇନ୍ ଗ୍ରୁପ୍ ତିଆରି କରିଛନ୍ତି। ଚାକିରି ନ ମିଳିଲେ ଜାଗା ବାଡ଼ି ବିକି ଘରକୁ ଫେରିବା ଛଡ଼ା ଭାରତୀୟଙ୍କ ପାଖରେ ଆଉ କିଛି ବାଟ ନାହିଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6:00।